ନମସ୍କାର, ଜୟ ଜଗନ୍ନାଥ। ସବୁଜ ସଂକଳ୍ପ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଖଣ୍ଡେଶ୍ୱର ଠାକୁରଙ୍କ ପାଖରେ ଥିବା ଏକ ବହୁ ପୁରାତନ ବଉଳକୋଳି ଗଛ, ଯାହାକି ଆମର ବହୁତ କମ୍ ଦେଖିବାକୁ ମିଳେ। ଆଜି ସେଇ ଗଛଟିକୁ ଦେଖନ୍ତୁ, କେତେ ଆକାରରେ ଏ ଗଛଟି ସେଠାରେ ସୁରକ୍ଷିତରେ ଅଛି। ବର୍ତ୍ତମାନ ପାଇଁ ଆମର ଜଗନ୍ନାଥଙ୍କର ସିଂହାସନ ପାଇଁ ରଥରେ ଯେଉଁ କାଠ ଆବଶ୍ୟକତା ହୁଏ, ତାହାର ଘୋର ଅଭାବ ରହିଛି। ଏଣୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ଏହିଭଳି ଗଛମାନ ସୃଷ୍ଟି କରି ଯଦି ଜଗନ୍ନାଥଙ୍କ ପ୍ରତି ଭକ୍ତି ଅର୍ପଣ କରିବାର ଅଛି, ତେବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ ନିହାତି ବଉଳ ଗଛ ରୋପଣ କରନ୍ତୁ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୋଇ ଏହି ଗଛକୁ ଠିକ୍ ଭାବରେ ଯତ୍ନର ସହ ପାଳନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଭବିଷ୍ୟତରେ ଏହି ଗଛ ଠାକୁରଙ୍କର ସେବାରେ ଲାଗୁ ହୋଇପାରିବ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନିହାତି ଗୋଟିଏ ଗୋଟିଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟିଏ ଗୋଟିଏ ବୃକ୍ଷ, ଯାହାକି ବଉଳ ବୃକ୍ଷ, ଆପଣମାନେ ରୋପଣ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏହି ପୁଣ୍ୟ ମାସରେ ଗୋଟିଏ ପୁଣ୍ୟ କାର୍ଯ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।